हाय एवरीवन, डियर टीचर ओडिशा को आपण समस्त स्वागत। आशा करूची आपण माने बहुत भलरे थिबे। आज आम 10th क्लास रो फास्ट स्टोरी अच्छी ए टाइगर इन द हाउस विषय भल भाव पढ़ा एवं खाली पढ़वानी ता सहित आम सब शब्दार्थ गुड़ी भल भाव देखा और परिशेष तार क्वेश्चन आंसर गुड़ी आम समापन करवा। आपण मैंने सम्मुखें अच्छे आप देखिपे विषय स्टोरी ना कौन ना ए टाइगर इन द हाउस जार अर्थ गोटे बाघटीए घर भितर ते कहीं मुझे तुम पचारे चाहिए बाघटीए कहीं घर भितर पशी का मार्वा उद्देश्य रे तार भिलानियस इंटेंट देखे पशी मंद उद्देश्य देखिए पशी ना किए आनी घरे पोषा बनई ना आउ कि कारण अच्छे जो बाघटीए कौन है घर भितर अच्छी से समस्त विषय आम पढ़ा भल भाव बुझा से विदाउट वेस्टिंग योर टाइम लेट्स स्टार्ट। आम देखा ताले विषयटी ए टाइगर इन द हाउस ताले कौन है बाघटीए घर भितर लेखक किए हु इज द राइटर इन द स्टोरी ए टाइगर इन द हाउस आम जानचे इट वाज रिटन बाय रस्किन बॉन्ड लेखक ताले किए लेटर रस्किन बॉन्ड होती यार लेखक ताले पढ़ा आम बिफोर यू रीड पढ़ा पूर्व कि जानवा देख कौन लिखाई यू आर गोइंग टू रीड तुम्हें पढ़ाक जाऊ ए टाइगर इन द हाउस गोटे बाघटीए घर भितर स्टोरी टी पढ़ाक जाऊ दि टीचर राइट्स द टाइटल ऑन दि ब्लाकबोर्ड शिक्षक कौन करेंगे आप स्कूल ब्लाकबोर्ड लिखे जेहेतु आम स्कूल छुट्टी अच्छी आम यार ही आपको कौन करवा भल भाव पढ़ा मन ध्यान दे शुणा विषय टी भल भाव बुझा भारी इंटरेस्टिंग विषय टे परीक्षा अति गुरुत्वपूर्ण पांच मार्क पढ़ आम मिस करवा ना बहुत सहजरे बुझी हेब आसतु तापर कौन कहले ना दि टीचर राइट्स द टाइटल शिक्षक टाइटल टी लिखे विषयटर ना लिखे टाइटल तो विषयटर नाम को ऑन दि ब्लाकबोर्ड ब्लाकबोर्ड लिखे एंड आस्क पचारे गेसींग ए क्वेश्चन किसी प्रश्न तुमको गेस कर पचारापी तुमको टीचर तुमको स्कूल पचारे कौन कौन रही देखो कौन कौन पचारे व्हाट डू यू थिंक तुम्हें व्हाट डू यू थिंक तुम्हें कौन भावुच दि स्टोरी विल बी अबाउट ताले स्टोरी टी कहा संबंध में होती तुम्हें भावुच आम तो जान लें स्टोरी टाइटल अच्छे टाइगर इन द हाउस स्टोरी टी निहाती भाव गोटे बाघ विषय होती गोटे टाइगर विषय होती दि स्टोरी इज ऑल अबाउट द टाइगर तापर देखा कौन रही नेक्स्ट क्वेश्चन टी आम कहीपर ए टाइगर एंटर्ड ए हाउस गोटे बाघटीए घरे प्रवेश कर समान पेट्स कई जनिया को पोषा रखी क्या ए टाइगर बाघटी को इन इज हाउस घरे और समथिंग एल्स अन्य किसी कारण घरे रखी पोषा बन रखी अन्य किसी कारण रखी आस पढ़ा रीड द स्टोरी पढ़ गपटी को एंड चेक कर योर गेस तुम कौन कौन गेस कर प्रश्न गुड़िकर अबाउट द स्टोरी से विषय आस आम भल भाव जानवा टीमोती दि टाइगर कब आम जानचे कब कब अर्थ कौन छुआ तले टाइगर कब तो कौन बाघ छुआ तले बाघ छुआटर ना कौन है टीमोती बा टीमोती दि टाइगर कब वाज डिस्कवर्ड आविष्कृत होता वाज डिस्कवर्ड तो कौन आविष्कृत होता बाय ग्रैंडफादर कहा द्वारा जेजे बापा द्वारा अन ए हंटिंग एक्सपेडिशन गोटे शिकार अभियान रे इन द तराई जंगल नियर डेहरा डेहरा बा आम सर्ट फॉर्म रे डेहराडून को डेहरा लिखुचु डेहराडून जो तराई जंगल अच्छी से तराई जंगल पाखे शिकार अभियान को जेजेबापा जाते सेठे क्या गोटे बाघ छुआ को जार ना ला टीमोदी से आविष्कृत कर आविष्कृत तो कौन से पाई ग्रैंडफादर वाज नो शिकारी ग्रैंडफादर जन कौन नथिले शिकारी नथिले बट किंतु आज ही न्यू नो न्यू नो आम जानचे नो तो जानी न्यू तो जानी से जानी कौन ना दि फॉरेस्ट ऑफ द शिवालिक हिल्स ये जो शिवालिक हिल्स रो फॉरेस्ट गुड़ी को जंगल गुड़ी को बेटर देन मोस्ट पीपुल बहुत लोकों ठार भल भाव से जंगल टी जानी तेज़े सांग मैंने आपण मन में प्रश्न थोड़ा सर शिवालिक हिल टी कौटी आम देखा शिवालिक हिल चित्र अच्छी मानचित्र देखा शिवालिक हिल तुम्हें मुझे नहीं देखो कौन रही है शिवालिक हिल क्या कहुए आम देखिपे गोटे ब्लू आकार गोटे लाइन रही बर्तमान कौट स्टार्ट यहाँ
पाकिस्तान स्टार्टिंग पाकिस्तान कहींपर पाकिस्तान जम्मू काश्मीर देक जाइए कौटी पंजाब जाइए नेपाल पंजाब पाखे आम जानचे कौटा अच्छे आमर पंजाब पाखे हिमाचल प्रदेश दे जाइए हिमाचल प्रदेश पाखे नेपाल पाखे आम अच्छी किए से उत्तराखंड उत्तराखंड नेपाल आउ कौटी जाइए नेपाल पाखे आम अच्छी किए से सिक्किम अच्छी सिक्किम रु भूटान पर्यंत जाइए किए से आमर ये जो आम शिवालिक हिलटी जाइए से कथा से कहले कौन कहले ना ही न्यू से जानते किए जानते ग्रैंडफादर न्यू दि फॉरेस्ट ऑफ द शिवालिक हिल्स ये जो शिवालिक हिल शिवालिक पहाड़ फॉरेस्ट को बेटर दैन मोस्ट पीपुल अन्य लोक मान अपेक्षा से बहुत भल भाव जाणी कारण सेटार रेसीडेंट बासीदा हो से विषय भल भाव जाणी तापर देखो कौन कहले ना ही वाज रिक्वेस्टेड पैसिव वॉइस यूज कर साधारण आई एन जी हवा कथा इडी लगी रिक्वेस्टर रिक्वेस्टेड थर्ड फॉर्म कहीं जदि कही था ही वाज रिक्वेस्टिंग से अनुरोध करुते कि ही वाज रिक्वेस्टेड अनुरोध करा टू आ कंपानी आ कंपानी तो कौन करने द पार्टी कौ पार्टी ये जो शिकार दल शिकारी दल जो शिकारी दल मैंने आसते शिकार करने कौन करने आ कंपानी सहयोग करने कौन देखो पुणी जो पार्टी विषय लिखाई यू लिखाई पार्टी विषय इट कनसीस्टेड अफ ए सामिल थे सेभेराल भेरी इंपोर्टाट पर्सन तेल कौन सामिल थे ये जो पार्टी कनसीस्टेड अफ तो सामिल थे सेभेराल बहुत भेरी इंपोर्टाट पर्सन गुरुत्वपूर्ण लोक मैंने फ्रम दिल्ली कौटू आसी मैंने दिल्ली तेल जाणीगले तेल दी पार्टी कहला जो पार्टी जो शिकारी दल विषय कहला शिकारी दल में कौन जाने ना शिकारी दल में सामिल थे अनेक गुड़े भेरी इंपोर्टाट पर्सन भि आई पी पर्सन मैंने कौटू आसते दे केम फ्रम दिल्ली तेल यू सरला आमर पुणी कौन जेजेबा कर देख ते कहीं जेजेबापा को आ कंपानी कराई ना जेजेबापा को आ कंपानी कराई टू आडभाइज आडभाइज जो देख एस लगी भर भली व्यवहार कराई टू आडभाइज जत टू गिव इनफर्मेसन समान का सूचना प्रदान करने जेजेबापा सूचना देवाई जेजेबापा को सहयोग साथी भाव अणाई अन द लैंड से जमी विषय ये जो शिवालिक हिल विषय भल भाव से सूचना पाखे थी से सूचना प्रदान करने सांगे अणा जाइला एंड दि डिरेक्शन डिरेक्शन तो आम जानते साधारण तो दिग कहीपर दि बीटर्स बीटर्स तो बाजा बजाई मैंने जो मैंने ड्रम बजे कि साधारण देखिए शिकार अभियान समय कौन करती बाघ मान घोड़ेवाई बाजा बजा जाए अनेक गुड़े बाघ को गोटे जगह को एकत्रित करने गोटे जगह को आने सहजरे शिकार करहब से बाजा बजाई मैंने ड्रम बाद को साथी नि थाए से ड्रम बाद को कौन देखा जाती जेजबा कौन देखा दि डिरेक्शन दिग दि बीटर्स तो बाजा बजाई मैंने सुड टेक् ने वन्स ए टाइगर हाड बीन स्पॉटेड जो कौन गोटे बाघ को से स्पॉटेड कले मार्क कले चिन्हट कले से कौड़ी की घोड़े ने विषय किए सूचना प्रदान करती जेजेबापा प्रदान करती क्या प्रदान करती जो मैंने बीटर्स ड्रम बादक सूचना प्रदान करतमान आम जहाँ पाराग्राफ्टी पढ़ले से पाराग्राफर समस्त वार्ड मिनिंग्स विषय टी भल भाव जाणिने प्रथम आम कौन जान लें कनसीस्टेड अफ पूर्व आम पढ़ते कनसीस्टेड अफ तो कौन जानते कनसीस्टेड अफ तो सामिल होते देखते ये कनसीस्टेड अफ कौन होते सामिल होते आम लिखिपर द्वितीय कौन जाना सेभेराल सेभेराल अफ मेनी बहुत एवं स्पॉटेड स्पॉटेड तो कही वन्स दि टाइगर हाड बीन स्पॉटेड जार अर्थ स्पॉटेड अर्थ मार्क्ड हेले चिन्हट हेले आउ रही आडभाइज आम कहे आडभाइज तो टू गिव इनफर्मेसन समवान और समबड़ी का सूचना प्रदान करवा कौन जिन विषय सूचना प्रदान कले कौन कह आडवाइज कह वर्तमान आमर किसी ग्रामर रूल रही आम बेसि किसी ग्रामर रूल विषय आलोचना करवानी अल्प किसी ग्रामर रूल विषय आलोचना करवा जोटा कि इन फ्यूचर तुम मानक बहुत साहय कर तुम इंग्लीश विषय भल स्कोर करने भल स्कॉलरशिप भल स्कॉलर हाबापी तुमको बहुत साहय कर देखु कौन रही गोटे डिफरेंस बिटवीन देखा आम गोटे आडभाइज एवं आडभाइस मध्य कौन फरक रही फरक बेसी किसी ना आमको फरक गोटे जगह आम चिन्ह मारे पड़ता है फरक एठार कौन रही आडभाइज रे मझे अच्छी एसे अच्छी एटार कौन अच्छी सी रही कौन रही द्वितीय अच्छी आमर सी रही तले एस एवं सी मध्य कौन फरक अच्छी तले देखु आडवाइज तो कौन ना जो एस लगी आम भर्ब भली व्यवहार करवा ए डी वी आई एस आई को आम भर भली यूज करू तार अर्थ टू गिव इनफर्मेसन समवान और समबड़ी सूचना देवा जदि आम किसी एग्जाम्पल देखा निर्देश बुझीपरिया एग्जाम्पल रू
The teacher advises the student. शिक्षक छात्र मानक advise देले सूचना देले not to make disturbance. आपण माने कौन से कौन करंत नी disturbance करंतु नाही during the study पढ़ावा समय रे कौन से disturbance करंतु नाही तले एटारे advise को आमे कौन बली व्यवहार करले verb बली व्यवहार करले कारण the teacher singular एवं advisor आमे singular verb यूज करिबा advises एवं सही बोली द्वितीय advise आमर कौन रहिछि advise जाउ आमे noun बली करिबा जहार अर्थ होला आखरी करतला उपदेश एग्जाम्पल देखु आई ऑलवेज फॉलो मु सदा सर्वदा अनुसरण करे माय मॉम्स एडवाइस एटे आर सी बे एच आम एडवाइस कर दबा ए डी वी आई सी ई आई ऑलवेज फॉलो मु सदा सर्वदा फॉलो करे कौन फॉलो करे मो मां कर आदेश को फॉलो करे तले एटे एडवाइस टा कौन ला नाउन बोली व्यवहार करा गला बर्तमान आम दुटा फरक जानले एडवाइस एवं एडवाइस मध्य आम जी नेक्स्ट पाराग्राफ को से विषय भल भाव बुझा देखु कौन रहा आम द्वितीय पाराग्राफ्टी पढ़ा दि कैंप कैंप तो आम समझे जानचे शिविर इट इज सेल्फ व्वाज समटुअस समटुअस तो कौन खर्च बहु आम जानचे जो एक्सट्रीमली कॉस्टली कहीपर जहाँ को इम्प्रेसीवर तेज कैंप शिविर पड़ता शिविर जंगल पड़ता भारी खर्च बहुत सेभेन कौन कौन खर्च बड़ किपर भाव जानवा से विषय जानतु सेभेन लार्ज टेन्स सतोटी बड़ बड़ टेन्स थी टेन्ट आप जापर तंबू टणा जाइवा शिविर को आम टेन्ट कही था सतोटी बड़ बड़ तंबू थी वन फर इच शिकारी प्रत्येक शिकारी गोटे गोटे तंबू थी कतोटी तेल तंबू थी सतोटी तंबू थी प्रत्येक शिकारी गोटे गोटे तंबू थी द्वितीय कौन थी ए डाइनिंग टेंट अर्थात भोजन शिविर थी एंड ए नंबर ऑफ सर्वेंस टेंट एवं प्रचुर चाकर बाकर मानक अनेक गुड़िए टेंट रही तंबू टणा जा कुटीर शिविर कर दि डिनर वाज भेरी गुड एठार जो डिनर दि जाऊला बहुत बढ़िया दि जाऊला आज ग्रैंडफादर एडमिटेड आफ्टर वार्ड्स जेजे बापा पर यह कौन करते स्वीकार करते खावा पिया बहुत बढ़िया हो इट वाज नॉट ऑफन दैट वन्स अ हॉट वाटर प्लेट्स एहा ऑफन दैट एहा साधारण नुहे जे वन्स अ जणे देखिबो हॉट वाटर प्लेट्स गरम पानी पात्र फिंगर ग्लासेस जोटी आम चित्र कर देखा फिंगर ग्लासेस कोबली ग्लास आम जो को आंगुटे जहाँ को आम भल भाव धरिक पीता फिंगर ग्लासेस कहा जाए और सेभेन और एट कोर्सेस आम जानसे सात रु आठ प्रकार कोर्सेस तो डिफरेंट टाइप ऑफ डिशेस सात रु आठ प्रकार डिशेस एटा साधारण जंगल देखा जाए जंगल साधारण केमी देखा आम तो जाने जितेबाला जंगल को जन किए जाती कौन विभिन्न प्रकार हॉट वाटर प्लेस किए दरकार से किसी नव फिंगर ग्लासेस पा पीवा को आम पत्र को ठुंगा कर पा पीवाक पड़ो सात आठ प्रकार खाद्य केमी मिले आम जंगल को तो गले आमको फलमूल खावा पड़ो ना तो किभली भाव में ये कौन यह साधारण देखा जाए ना इट वाज नॉट ऑफन यह प्रायत तो हो न था जड़े देखे जाए कि दैट वन जड़े देखिपर हॉट वाटर प्लेस जंगल जाए गरम पानी पत्र देखिपर फिंगर ग्लासेस तो कौन आंगुली धरी पीऊ्वा जो आम ग्लास गुड़ी देखिपर सेभेन रईट कोर्सेस दिन को सात रु आठ प्रकार विभिन्न प्रकार खाद्य खाऊ जड़े कहीं जंगल देखिपार नए कौटी इन द टेंट इन द जंगल ये जो टेंट पड़ा जंगल टेंट साधारण तो देखा कथा नुहे कितु कौन है देखु बट दैट वाज ताला हाउ थिंग्स वर डन जिनसगुड़ी किभली इन द डेज अफ द भाईसराय भाईसराय समय एगुड़िक सब प्रपर आरेन्जमेंट कर जंगल टेंट गुड़िकर आरेन्जमेंट कराइला प्रश्न सर भाईसराय कि आम जानचे दि सुप्रीम अथॉरिटी हू रूल्स इंडिया ऑन बिहाफ ऑफ द ब्रिटिश पार्लियामेंट आम कौन कही था भाईसराय कही था आम विभिन्न प्रकार इतिहास जाना अनेक भाईसराय आसवे आम लॉर्ड इरविन कथा जाना भारत छाड़ आंदोलन समय लॉर्ड लिलित गो कथा जाना और भारत शेष भाईसराय लॉर्ड लुई माउंटबेटन कथा जाना जो मैंने इंग्रेज सरकार तरफ भारत को सर्वोच्च शासनकर्ता को आम कौन कही था भाईसराय कही था यठार से भाईसराय कथा कहुई जे जो मैंने आसते कौट आई थे दिल्ली शिकारी मैंने आधारण क्योंतर से इंग्रेज मैंने से इंग्रेज मानी भाईसराय समय प्रपर आरेन्जमेंट कराई जंगल हॉट वाटर प्लेट्स कराई फिंगर ग्लासेस कर दिन को सेवेन एट कोर्सेस सात आठ प्रकार खाद्य दि जाऊला साधारण यहाँ जंगल अन्य केते देखा जाए ना देखे कौन रही दे आर ओयार सेठारे थिले अल्सो सम 15 एलिफेंट्स केतोटी हाथी थिले 15 टी हाथी थिले फोर ऑफ देम
ୱିଥ୍ ହାଉଡାଜ୍ ହାଉଡାଜ୍ ତ କ'ଣ ହାତୀ ପିଠିରେ ବସିବା ପାଇଁ ପଡ଼ିଥିବା ଗଦି ଆମେ ହାତୀ ପିଠିରେ ବସିବା ପାଇଁ ଯେଉଁ ଗଦିପଟା କ'ଣ କହନ୍ତି ହାଉଡ଼ା କୁହାଯାଏ ତାହେଲେ ସେଠାରେ କେତୋଟି ଏଲିଫ୍ୟାଣ୍ଟ ଥିଲେ ପନ୍ଦରଟି ଏଲିଫ୍ୟାଣ୍ଟ ଥିଲେ ପନ୍ଦରଟି ଏଲିଫ୍ୟାଣ୍ଟରୁ ଚାରୋଟି ଏଲିଫ୍ୟାଣ୍ଟ ଉପରେ କ'ଣ ଥିଲା ହାଉଡ଼ା ପଡ଼ିଥିଲା ଏବଂ ଅନ୍ୟମାନଙ୍କର କ'ଣ ଥିଲା ଫର୍ ଦ ଶିକାରୀ ଯିଏ ଯେଉଁ ହାଉଡ଼ା ପଡ଼ିଥିଲା କାହା ପାଇଁ ପଡ଼ିଥିଲା ଶିକାରୀମାନଙ୍କ ପାଇଁ ପଡ଼ିଥିଲା ଏବଂ ଆଉ କ'ଣ ରହିଛି ଆଣ୍ଡ ଦି ଅଦର୍ସ ଅନ୍ୟ ଗୁଡ଼ିକ ଆଉ ଯେଉଁ ଅନ୍ୟ ରିମେନିଂ ଯେଉଁ ଏଗାରଟି ରହିଲେ ସ୍ପେସିଆଲି ଟ୍ରେଣ୍ଡ ସେମାନଙ୍କୁ ସ୍ୱତନ୍ତ୍ର ଭାବେ ତାଲିମ ଦିଆଯାଇଥିଲା ଫର୍ ଟେକିଂ ପାର୍ଟ ଇନ୍ ଦ ବିଟ୍ ଏଇ ଯେଉଁ ବାଘମାନଙ୍କୁ ଘୋଡ଼େଇବା ପାଇଁ ସେମାନଙ୍କୁ ସ୍ୱତନ୍ତ୍ର ଭାବେ କ'ଣ କରି ଦିଆଯାଇଥିଲା ତାଲିମ ପ୍ରଦାନ କରାଯାଇଥିଲା ତାହେଲେ ଆମେ ଜାଣିଗଲେଣି କେତୋଟି ହାତୀ କରାଯାଇଥିଲା ପରୀକ୍ଷା ପଡ଼ିବ ହାଉ ମେନି ଏଲିଫେଣ୍ଟସ୍ ୱେଆର୍ ଦେ ଆର୍ ଇନ୍ ଦ ଜଙ୍ଗଲ ଆମେ କହିବା ଦେ ଆର୍ ୱେର୍ 15 ଏଲିଫେଣ୍ଟସ୍ ଇନ୍ ଦ ଜଙ୍ଗଲ ପୁଣି କ୍ୱେଶ୍ଚିନ୍ ଆସିପାରିବ ହାଉ ମେନି ଏଲିଫେଣ୍ଟସ୍ ୱେଆର୍ ହାଉ ମେନି ଏଲିଫେଣ୍ଟସ୍ ହାଭ୍ ହାଉଡାଜ୍ ହାଉ ମେନି ଏଲିଫେଣ୍ଟସ୍ ହାଭ୍ ହାଉଡାଜ୍ ବା ହାଉ ମେନି ଏଲିଫେଣ୍ଟସ୍ ହାର୍ଡ ହାଉଡାଜ୍ କେତେ ଥିଲା ଆମେ କହିପାରିବା ଦେ ଆର୍ 4 ଏଲିଫେଣ୍ଟସ୍ ହାର୍ଡ ହାଉଡାଜ୍ ଅତ ଚାରୋଟି ହାତୀ ଉପରେ ହାଉଡ଼ା ଥିଲା ଏବଂ ଯେଉଁ ରିମେନିଂ 11 ଏଗାରଟି ହାତୀ ରହିଥିଲେ ସେମାନେ କ'ଣ କଲେ ସେମାନଙ୍କୁ ସ୍ପେସିଆଲି ଟ୍ରେନ୍ କରାଯାଇଥିଲା ତାଲିମ ଦିଆଯାଇଥିଲା ଫର୍ ଟେକିଂ ପାର୍ଟ ଇନ୍ ଦ ବିଟ୍ ବାଘମାନଙ୍କୁ ଘୋଡ଼େଇବା ପାଇଁ ସେମାନଙ୍କୁ ସ୍ୱତନ୍ତ୍ର ଭାବରେ ତାଲିମ ପ୍ରଦାନ କରାଯାଇଥିଲା ଦି ସ୍ପୋର୍ଟସମ୍ୟାନ୍ ସ୍ପୋର୍ଟସମ୍ୟାନ୍ ଏତେ କାହାକୁ କହିପାରିବା ଶିକାରୀମାନଙ୍କୁ ଏଠାରେ ସ୍ପୋର୍ଟସମ୍ୟାନ୍ ବୋଲି ବ୍ୟବହାର କରାଯାଇଛି କାରଣ ଆମେ ଜାଣିଛେ ଇଂରେଜ ସମୟରେ ସେମାନଙ୍କର ଗୋଟେ ସ୍ପେଶାଲ ଥିଲା ଏଇ ଯେଉଁ ପଶୁ ଶିକାର କରିବାକୁ ଗୋଟେ ପ୍ରକାର ସ୍ପୋର୍ଟସ୍ ବୋଲି କୁହାଯାଏ ସେଥିପାଇଁ ଯେଉଁମାନେ ଶିକାର କରିବାକୁ ଆସିଥାନ୍ତି ତାକୁ କ'ଣ କୁହାଯାଏ ସ୍ପୋର୍ଟସମ୍ୟାନ୍ ତାହେଲେ ଏଇ ଯେଉଁ ସ୍ପୋର୍ଟସମ୍ୟାନ୍ ମାନେ ଶିକାରୀମାନେ ନେଭର୍ ସ ଏ ଟାଇଗର କେବେ ହେଲେ କ'ଣ ଦେଖିନଥିଲେ ବାଘ ଦେଖିନଥିଲେ ନର୍ ଡିଡ୍ ଦେ ସୁଟ୍ ଏନିଥିଙ୍ଗ ଏଲ୍ସ ସେ କାହାକୁ ମଧ୍ୟ କୌଣସି ବାଘକୁ ମଧ୍ୟ ସୁଟ୍ କରିନାହାନ୍ତି ଗୁଳି କରିନାହାନ୍ତି ଦେଖି ତ ନାହାନ୍ତି ଗୁଳି କରିବେ କିପରି ଦେଖନ୍ତୁ ପୁଣି କ'ଣ ହେଲା ଦୋ ଯଦିଓ ଦେଶ ସେମାନେ ଦେଖିଥିଲେ କ'ଣ ଦେଖିଥିଲେ ଏ ନମ୍ବର ଅଫ୍ ଡିୟର୍ ପ୍ରଚୁର ଗୁଡ଼ିଏ ହରିଣକୁ ଦେଖିଥିଲେ ପିକକ୍ସ ମୟୂର ଦେଖିଥିଲେ ଆଣ୍ଡ ୱାଇଲ୍ଡ ବୋର୍ ଯାହାକୁ ଆମେ ବନ୍ୟ ଶୁକର କହୁ ବା ବନ୍ୟ ଘୁଷୁରୀ ଯାହାକୁ ଆମେ ବାରହା କହୁ ତାହେଲେ ଅନେକ ଗୁଡ଼ିଏ ବାରହାକୁ ସେ ଦେଖିଥିଲେ ଅନେକ ଗୁଡ଼ିଏ ହରିଣକୁ ଦେଖିଥିଲେ ମୟୂରକୁ ଦେଖିଥିଲେ କିନ୍ତୁ କୌଣସି ବାଘକୁ ସେ ଜଙ୍ଗଲରେ ଦେଖିନଥିଲେ ବା କୌଣସି ବାଘକୁ ଦେଖିତ ନାହାନ୍ତି ଶିକାର କରିବେ କିପରି ସେ କେବେ ହେଲେ କୌଣସି ବାଘକୁ ମଧ୍ୟ ସୁଟ୍ କରିନାହାନ୍ତି ଦେ ୱେଆର୍ ଗିଭିଙ୍ଗ ଅପ୍ ଗିଭିଙ୍ଗ ଅପ୍ ତ ଜାଣିଛେ ଗିଭ୍ ଅପ୍ ହେଲା ଗୋଟେ ଫେଜାଲ ଭର୍ବ ଗିଭ୍ ହେଲା ଗୋଟେ ଭର୍ବ ୟୁପି ହେଲା ଗୋଟେ ପ୍ରିପୋଜିସନ୍ ଯେତେବେଳେ ଦୁଇଟା କି ମିଶିଯିବ ଗିଭ୍ ଅପ୍ ହେଇଯିବ ଯାହା ଅର୍ଥ ଆମେ ପରିତ୍ୟାଗ କରିବା ଆଶା ହରେଇଦେବା ସାଧାରଣତଃ ଗିଭ୍ ଅପ୍କୁ ପଜିଟିଭ୍ ସେନ୍ସରେ ବ୍ୟବହାର କରାଯାଇପାରେ ନେଗେଟିଭ୍ ସେନ୍ସରେ ବି ବ୍ୟବହାର କରାଯାଇପାରେ ମୁଁ ଯଦି କହିବି ମୁଁ ସିଗାରେଟ୍ ଟାଣିବାକୁ ଛାଡ଼ି ଦେଇଛି ତାହେଲେ ଆଇ ହାଭ୍ ଗିଭ୍ ଅପ୍ ଟୁ ସ୍ମୋକ୍ ସିଗାରେଟ୍ ବା ସ୍ମୋକିଂ ସିଗାରେଟ୍ ଏମିତି ମୁଁ ଲେଖିପାରିବା ତାହେଲେ ଗିଭ୍ ଅପ୍ ଅଥ କ'ଣ କରିବା ପରିତ୍ୟାଗ କରିବା ସେହିଭଳି କ'ଣ ହେଇଥିଲା ଦେଖନ୍ତୁ ବିଷୟଟିରେ ଦେ ୱେଆର୍ ଗିଭିଙ୍ଗ ଅପ୍ ସେମାନେ କ'ଣ କରିଥିଲେ ପରିତ୍ୟାଗ କରିଦେଇଥିଲେ ଅଲ୍ ଦି କ'ଣ ରହିଛି ନା ହୋପ୍ ସବୁ ପ୍ରକାର ଆଶା ଅଫ୍ ଫାଇଣ୍ଡିଂ ଏ ଟାଇଗର୍ ବାଘ ଖୋଜିବାର ସବୁ ପ୍ରକାର ଆଶାକୁ ସେମାନେ କ'ଣ କରିଦେଇଥିଲେ ପରିତ୍ୟାଗ କରିଥିଲେ ଛାଡ଼ି ଦେଇଥିଲେ କେଉଁମାନେ ଦି ସ୍ପୋର୍ଟସମ୍ୟାନ୍ ଦି ଶିକାରୀମାନେ ଛାଡ଼ି ଦେଇଥିଲେ ଆଣ୍ଡ ଏବଂ ୱେଆର୍ ବିଗିନିଂ ଟୁ ସୁଟ୍ ଆଟ୍ ଜ୍ୟାକେଲ୍ସ ଏବଂ ଶିକାର କରିବାକୁ ଆରମ୍ଭ କରିଦେଇଥିଲେ ସୁଟ୍ କରିବାକୁ ଜ୍ୟାକେଲ୍ସ ବିଲୁଆମାନଙ୍କ ଉପରେ ଶିକାର କରିବାକୁ ଆରମ୍ଭ କରିଦେଇଥିଲେ ପୁଣି କ'ଣ କହୁଛନ୍ତି ହୋଏନ୍ ଗ୍ରାଣ୍ଡ ଫାଦର ଯେତେବେଳେ ଜେଜେବାପା ଷ୍ଟ୍ରଲିଂ ଡାଉନ୍ ତ ଧୀରେ ଧୀରେ ତଳୁ ଯାଉଥିଲେ କାରଣ ଜେଜେବାପା ପାହାଡ଼ ଚଢ଼ିକି ଯାଇଥିଲେ ନା ଯେତେବେଳେ ଫେରୁଥିଲେ କିଭଳି ଭାବେ ପାହାଡ଼ ତଳକୁ ଫେରିବେ ଆପଣ ଧୀରେ ଧୀରେ ପାହାଡ଼ ତଳକୁ ଫେରୁଥିଲେ ଜେଜେବାପା ଧୀରେ ଧୀରେ ଚାଲିଚାଲିକି ଆସୁଥିଲେ ଆମେ କହିପାରିବା ଦି ଫରେଷ୍ଟ ପାଥ୍ କେଉଁଠି ଜଙ୍ଗଲ ବାଟରେ ଆଟ୍ ସମ୍ ଡିଷ୍ଟାନ୍ସ ଫ୍ରମ୍ ଦ ରେଷ୍ଟ ଅଫ୍ ଦ ପାର୍ଟି ଏ ଯେଉଁ ଶିକାରୀ ଦଳଠାରୁ କିଛି ଦୂରରେ ଏ ଯେଉଁ ରେଷ୍ଟ ଅଫ୍ ଦ ପାର୍ଟି ବଳକା ଦଳମାନଙ୍କଠାରୁ କିଛି ଦୂରରେ ଜେଜେବାପା ଚାଲିଚାଲିକିରି ଆସୁଥିଲେ ଡିସ୍କୋଭର୍ କ'ଣ କଲେ ଆବିଷ୍କାର କଲେ ଏ ଲିଟିଲ୍ ଟାଇଗର ଗୋଟିଏ ଛୋଟିଆ ବାଘଟିଏ ଏବାଉଟ୍ ତ ଏଠି ପାଖାପାଖି ସମ୍ବନ୍ଧରେ ନୁହେଁ ଏବାଉଟ୍ ତ ପାଖାପାଖି 18 inches ଲଙ୍ଗ କେତେ ଲମ୍ବା 18 inches ଲମ୍ବା ବାଘ ଛୁଆଟିଏ ତ ସାଧାରଣତଃ ବାଘ ଛୁଆଟିଏ ହେଇଥିବ ହାଇଡିଂ ଲୁଚିଥିଲା ଏମଙ୍ଗ ଦ ଇଣ୍ଟ୍ରିକେଟ୍ ରୁଟ୍ସ ଅଫ୍ ଦ ବାନିଆନ୍ ଟ୍ରି ଆମେ କହିବା ଇଣ୍ଟ୍ରିକେଟ୍ ଅଫ୍ ଦ ବୁଦାଳିଆ ବା ଚେର ଗୁଡ଼ିକ ଛନ୍ଦା ଛନ୍ଦି ହୋଇ ରହିଥିବା ଚେର ପାଖରେ ରୁଟ୍ସ ଅଫ୍ ଦ ବାନିଆନ୍ ଟ୍ରି ବର ଗଛର ଏ ଯେଉଁ ଝଙ୍କାଳିଆ ବା ବୁଦାଳିଆ ଚେର ତଳେ କିଏ ଲୁଚିକି ରହିଥିଲା ବାଘ ଛୁଆଟି ଲୁଚିକି ରହିଥିଲା ସେଇ ବାଘ ଛୁଆଟିକୁ ଜେଜେବାପା ଆବିଷ୍କାର କଲେ ବା ପାଇଲେ ପୁଣି କ'ଣ ହେଲା ଗ୍ରାଣ୍ଡଫାଦର ପିକ୍ଡ ହିମ୍ ଅପ୍ ତାକୁ ଉଠାଇ ଆଣିଲେ ପିକଅପ୍ ତ ଆମେ ଜାଣିଛେ ପିକଅପ୍ ତ ଉଠାଇ ଦେବା ଆମେ ସାଧାରଣତଃ କହୁ ମୋ ସାଙ୍ଗକୁ ମୁଁ ଯାଇ ବସ୍ ଷ୍ଟାଣ୍ଡରୁ ବା ରେଲୱେ ଷ୍ଟେସନରୁ ପିକଅପ୍ କରି ଆଣିଲି ପିକଅପ୍ ତ
ନେଇ ଆସିଲି ଉଠେଇ ଆଣିଲି। ଏଠି କ'ଣ ହେଲା, ଉଠେଇ ଆଣିବା ତ ବୁଝନ୍ତୁନି, କିଡ଼ନାପ୍ କଥା ବୁଝନ୍ତୁନି, ସେଇଟା ହେଲା ଉଠେଇ ଆଣିବା ନେଗେଟିଭ୍ କଥା। ପିକଅପ୍ ତ ଆମେ ତାଙ୍କୁ ରିସିଭ୍ କରିବା ନିଜ ବାଇକ୍ରେ ହଉ କୌଣସିଥିରେ ଆଣିକି ଘରେ ସୁବିଧାରେ ପହଞ୍ଚାଇବାକୁ ତାକୁ ଆମେ ପିକଅପ୍ କହିବା। ଯଦି ଆମକୁ କିଛି ଇଲିଗାଲି କଥା କହିବା, ସାର୍ ଆଜି ମୁଁ କିଡ଼ନାପ୍ କରିବି, ସେ କିଡ଼ନାପ୍ ହେଇପାରିବ, ସେଇଟା ହେଲା ଅଲଗା କଥା। କିଡ଼ନାପ୍ ଅଲଗା, ପିକଅପ୍ ହେଲା ଅଲଗା। ତାହେଲେ ଜେଜେବାପା କ'ଣ କରିଥିଲେ, ପିକଅପ୍ ହିଁ ପିକ୍ ଡିମ୍ ଅପ୍, ତାକୁ ଉଠାଇ ଆଣିଥିଲେ। କାହାକୁ ଉଠାଇ ଆଣିଲେ, ଯେଉଁ ଟାଇଗର କପ୍ ବାଘ ଛୁଆଟିକୁ ଉଠାଇ ଆଣିଲେ। ଆଣ୍ଡ ବ୍ରଟ, ବ୍ରିଙ୍ଗର ପାଷ୍ଟ ଟେନ୍ସ ହେଇଛି ବ୍ରଟ, ଆଣିଲେ ହିମ୍ ତାକୁ ହୋମ୍ ଘରକୁ। ଆଫ୍ଟର ଦି କ୍ୟାମ୍ପ ହାର୍ଡ ବ୍ରୋକେନ୍ ଅଫ୍, ଯେତେବେଳେ କ୍ୟାମ୍ପଟି କ'ଣ ହେଲା, ଭାଙ୍ଗିଗଲା, କ୍ୟାମ୍ପଟି ସରିଗଲା, ସମସ୍ତେ ଜେଜାଜୁଆ କାମ ଚାଲିଗଲେ, ସେତେବେଳେ ଜେଜେବାପା କ'ଣ କରିଥିଲେ, ବାଘଟିକୁ ଘରକୁ ଆଣିଥିଲେ। ତାପରେ ଦେଖନ୍ତୁ, ହି ହାର୍ଡ ଦ ଡିଷ୍ଟିଙ୍କସନ୍, ସେ ହେଉଛନ୍ତି ଏକୁଟିଆ କେବଳ ଫରକ ବା ବିଭେଦ ଲୋକ, ଅଫ୍ ବିଙ୍ଗ ଓନ୍ଲି ମେମ୍ବର ଅଫ୍ ଦ ପାର୍ଟି, ଏଇ ଯେଉଁ ଦଳର, ଏଇ ଯେଉଁ ଶିକାରୀ ଦଳ, ସେ ହେଉଛନ୍ତି ଏକୁଟିଆ ଗୋଟିଏ ଲୋକ, ଟୁ ହାଭ୍ ବ୍ୟାଗ୍ଡ ଏନି ଗେମ୍, ଯିଏକି ଗୋଟେ କୌଣସି ଗେମ୍, ବ୍ୟାଗ୍ଡ ଏନି ଗେମ୍ ତ ହାସଲ କରିବା, ଆଚିଭ୍ କରିବା, କ୍ୟାପ୍ଚର କରିବା। ତାହେଲେ ଏଠି କ'ଣ କ୍ୟାପ୍ଚର କରିବା, ସମସ୍ତେ ଯାଇଥିଲେ ଶିକାରୀ ଦଳ ବାଘକୁ ଶିକାର କରିବା ପାଇଁ ଯାଇଥିଲେ, କିନ୍ତୁ କୌଣସି ଶିକାରୀ ବାଘକୁ ପାଇନାହାନ୍ତି। କିନ୍ତୁ ଜେଜେବାପା ଏକୁଟିଆ ଯିଏ ଲୋକ, ଯିଏକି ବ୍ୟାଗ୍ଡ ଏନି ଗେମ୍ କରିଛନ୍ତି, କ୍ୟାପ୍ଚର କରିଛନ୍ତି, ଗୋଟେ ନିଜେ ହାସଲ କରିଛନ୍ତି, ଗୋଟେ ବାଘଟିକୁ ପାଇଛନ୍ତି, ଡେଡ୍ ଅର୍ ଆଲାଇଭ୍, ସେ ମୃତ ବା କ'ଣ ଜୀବନ୍ତ ହଉ, ସେ ବାଘଟିକୁ ପାଇଛନ୍ତି, ପାର୍ଟିରେ ଅନ୍ୟ କେହି ପାଇନାହାନ୍ତି। ବର୍ତ୍ତମାନ ଆମେ କ'ଣ ଦେଖିବା, କିଛି ଗୁରୁତ୍ୱପୂର୍ଣ୍ଣ ୱାର୍ଡ ମିନିଂସ ଦେଖିବା, ଯାହାକି ଆମ ପରୀକ୍ଷା ପାଇଁ ବହୁତ ଉପଯୋଗୀ। ବର୍ତ୍ତମାନ ସାଙ୍ଗମାନେ ଆସନ୍ତୁ ଦେଖିବା, ଆମେ କିଛି ୱାର୍ଡ ମିନିଂସ ରହିଛି, କ'ଣ କ'ଣ ରହିଛି ଦେଖିବା। ଆସନ୍ତୁ, ପ୍ରଥମେ ରହିଛି ଦେଖନ୍ତୁ, ଏକ ନମ୍ବରରେ ଆମର କ'ଣ ରହିଛି, ସମ୍ପ୍ଟୁଅସ୍। ଆମେ ଜାଣିଛେ ସନ୍ତୋଷ ତ ସନ୍ତୋଷଜନକ ବା ଖର୍ଚ୍ଚ ବହୁଳ ଆମେ ଯାହାକୁ କହିଥାଉ, ଯଦି ଆମ ପରୀକ୍ଷାରେ ବି ପଢ଼ିପାରେ, ପରୀକ୍ଷାରେ ଏକ ମାର୍କ ଭୋକାବୁଲାରୀ ଆସୁଛି, ଯାହାର ଅର୍ଥ ଆମେ ଜାଣିପାରିବା ସନ୍ତୋଷ ତ ଇମ୍ପ୍ରେସିଭ୍, ବା ଆମେ କହିପାରିବା ଏକ୍ସଟ୍ରିମ୍ଲି କଷ୍ଟଲି ଖର୍ଚ୍ଚ ବହୁଳ କହିପାରିବା, ଯାହାକୁ ଆମେ କ'ଣ କହିବା, ସନ୍ତୋଷ ବୋଲି କହିପାରିବା। ସାଙ୍ଗମାନେ ଆଉ ଗୋଟେ ବଢ଼ିଆ କଥା ଆମେ ଜାଣିଥିଲେ, ଆମେ ପଢ଼ିଥିଲେ ଯେତେବେଳେ ପଢ଼ିଥିଲେ ଡିନର ବିଷୟରେ ପଢ଼ିଥିଲେ, ଡିନର କରାହଉଥିଲା, ଯଦି ଡିନର ୱାଜ୍ ଭେରି ଗୁଡ୍ ଆଟ୍ ଦ ଟେଣ୍ଟ, ଟେଣ୍ଟରେ ଡିନର ଗୁଡ଼ିକ ଭାରି ବଢ଼ିଆ ଥିଲା, ତାହେଲେ କିଛି ଜାଣିବା ଏକ୍ସଟ୍ରା କଥା, ଡିନରକୁ ଦିନରେ ମିଲ୍ସ ଅଫ୍ ଦ ଡେ, ବିଭିନ୍ନ ପ୍ରକାର ଯେଉଁ ମିଲ୍ ଆମର ଭୋଜନ ରହୁଛି, କେତେବେଳେ କାହାକୁ କ'ଣ କୁହାଯାଏ। ଆମେ ଜାଣିଛେ ବ୍ରେକ୍ଫାଷ୍ଟ, ଆମେ କ'ଣ କହିପାରିବା, ବ୍ରେକ୍ଫାଷ୍ଟ ଆମେ ଜାଣିଛେ ଇଜ୍ ଦ ଫାଷ୍ଟ ମିଲ୍ ଅଫ୍ ଦ ଡେ, ଆମେ ଜାଣିଛେ ଦିନର ପ୍ରଥମ ଯେଉଁ ସକାଳ ଭୋଜନକୁ ଆମେ କ'ଣ କହିଥାଉ, ବ୍ରେକ୍ଫାଷ୍ଟ ବୋଲି କହିଥାଉ। ଦ୍ୱିତୀୟରେ ଆସିବ ଲଞ୍ଚ, ଲଞ୍ଚ ଇଜ୍ ଦ ମିଡ୍ ଡେ ମିଲ୍, ଆମେ କହିପାରିବା ଆମେ ଯେଉଁ ଦ୍ୱିପହରିଆ ଖାଦ୍ୟ, ବାରଟା ଗୋଟେ ବେଳେ ଖାଉଥିବା ଖାଦ୍ୟକୁ ଆମେ କ'ଣ କହିପାରିବା, ଲଞ୍ଚ ବୋଲି କହିପାରିବା। ତୃତୀୟରେ ଦେଖିବା କ'ଣ, ସ୍ନାକ୍ ରହିଛି, ସ୍ନାକ୍ ହେଲା ଆମେ କହିପାରିବା ଇଭିନିଂ ଟିଫିନ୍, ଆମେ ଯେଉଁ ବିସ୍କିଟ୍ସ କଫି ଯେଉଁ ପିଉଛୁ, ଆକୁ ଆମେ କ'ଣ କହିପାରିବା, ସ୍ନାକ୍ କହିପାରିବା, ଆମେ ସ୍ନାକ୍ ଖାଉଛୁ, ବୁଝିପାରୁଛନ୍ତି। ପୁଣି ଦେଖିବା ସପର୍, ସପର୍ ଇଜ୍ ଦ ଲାଷ୍ଟ ମିଲ୍ ଅଫ୍ ଦ ଡେ, ଦିନର ଶେଷ ମିଲ୍, ଦିନର ଶେଷ ମିଲ୍ ଆମେ କେତେବେଳେ ଖାଉ, କିଏ କିଏ ତ ସନ୍ଧ୍ୟାବେଳେ ଖାଇଦିଅନ୍ତି, କିଏ କିଏ ରାତି 8-9ଟାରେ ଆମେ ରୁଟି ସନ୍ତୁଳା ଡାଲମା ଏଭଳି କିଛି ଖାଇଥାଉ, ତାହେଲେ ଆମେ କ'ଣ କହିପାରିବା, ସପର୍ କହିପାରିବା। ଏବଂ ସାଙ୍ଗମାନେ ପ୍ରଶ୍ନ ଉଠିବା ମନେ ମନେ, ଡିନର କାହାକୁ କୁହାଯାଏ, ଡିନର କୁହାଯିବ ଇଜ୍ ଦ ମେନ୍ ମିଲ୍ ଅଫ୍ ଦ ଡେ, ଡିନର ଯେଉଁଟା ତୁମର ସବୁଠୁ ମେନ୍ ମିଲ୍, ସାଧାରଣତଃ ଆମର ମେନ୍ ମିଲ୍, ମୁଖ୍ୟ ଖାଦ୍ୟଟି କେଉଁଠି, ଦ୍ୱିପହରଟିକୁ ଆମେ ଜୋରଦାର ଖାଇଥାଉ, ସେଇ ଜୋରଦାର ଖାଇବାକୁ ଆମେ କ'ଣ କହିପାରିବା, ଡିନର। ଏମିତି ବି ଅନେକ ଅଛନ୍ତି ଯେଉଁମାନେ ରାତିରେ ସେମାନେ କ'ଣ କରନ୍ତି, ଡିନରକୁ ଜୋରଦାର ଖାଆନ୍ତି, ଆମେ ସବୁ ଜାଣିଥିବା ଯେଉଁମାନେ କି ବ୍ରିଟିଶ କଣ୍ଟ୍ରି ବା ୟୁରୋପିଆନ୍ କଣ୍ଟ୍ରି ବା ଆମେରିକାନ୍ କଣ୍ଟ୍ରି, ସେମାନେ ଦିନରେ ସବୁ ବିଜନେସ୍ର ମାନେ ବେପାର କରିବାକୁ ବା ଜବ୍ରେ ଯାଆନ୍ତି, ସମୟ ପାଆନ୍ତିନି, ସେମାନେ ବହୁତ ବ୍ୟସ୍ତ ଥାନ୍ତି, ବିଜି ଥାନ୍ତି, ସେମାନେ ସାଧାରଣତଃ ରାତିରେ ଆସିଲେ ତାଙ୍କର ମିଲ୍ଟିକୁ ଦମଦାର କରି ଖାଇଥାନ୍ତି, ସେଥିପାଇଁ ତାଙ୍କୁ କ'ଣ କୁହାଯିବ, ଡିନର। ତାହେଲେ ଜାଣିଗଲେ ସାଙ୍ଗମାନେ, ଦେଖିବା ନେକ୍ସଟ ଆମେ ୱାର୍ଡ଼ ପଢ଼ିବା କ'ଣ ରହିଛି, ନେକ୍ସଟ ୱାର୍ଡ଼ ରହିଛି ଆଫ୍ଟର ୱାର୍ଡ଼ସ, ଆମେ ପଢ଼ିଥିଲେ ଆଫ୍ଟର ୱାର୍ଡ଼ ସତ ଆଟ୍ ଏ ଲ୍ୟାଟର ବା ପରେ। ଏବଂ ଚତୁର୍ଥରେ କ'ଣ ରହିଛି, ଭାଇସରାଏ, ମୁଁ କହିଦେଇଛି ଦି ସୁପ୍ରିମ୍ ରୁଲର ଅଫ୍ ଇଣ୍ଡିଆ, ଯିଏ ଭାରତର ସୁପ୍ରିମ୍ ରୁଲର, ଯିଏ ଭାରତକୁ ସବୁଠାରୁ ମାନେ କ'ଣ ଆମେ କହିପାରିବା ସୁପ୍ରିମ୍ ଅଥରିଟି, ସର୍ବାଧିକ ପାୱାର ଥିବା ଭାରତର, ଅନ୍ ବିହାଫ୍ ଅଫ୍ ଦ ବ୍ରିଟିଶ ପାର୍ଲିଆମେଣ୍ଟ, ବ୍ରିଟିଶ ପାର୍ଲିଆମେଣ୍ଟ ଭାରତକୁ ଶାସନ କରିବା ପାଇଁ ଯାହାକୁ ନିଯୁକ୍ତି କରିଥାନ୍ତି ତାକୁ ଆମେ ଭାଇସରାଏ କରିବା। ଆମେ ଅନେକ ଭାଇସରାଏ ଶୁଣିଲେ, ଲର୍ଡ ଇରୱିନ, ଲର୍ଡ ଚେମ୍ସଫୋର୍ଡ ପୁଣି ଜାଣିବା, ଇତିହାସ ପଢ଼ିଲେ ଅନେକ ଜାଣିପାରିବା, ଲର୍ଡ ରିଲିଥ ଗୋ, ଲର୍ଡ ୱିଲ୍ଡିଂ, ଲର୍ଡ ୱାଭେଲ, ଲର୍ଡ ଲୁଇ ମାଉଣ୍ଟ ବ୍ୟାଟେନ୍, ଏମିତି ଅନେକ ଗୁଡ଼ିଏ କ'ଣ ଭାଇସରାଏଙ୍କ ବିଷୟରେ, ଆମେ ଭାଇରସ୍ ନୁହେଁ ଭାଇସରାଏ ବିଷୟରେ ଆମେ ଜାଣିପାରିବା। ତାପରେ ଆମର କ'ଣ ରହିଛି, ପଞ୍ଚମୀଟି ରହିଛି ଆମର ହାଉଡ଼ା, ହାଉଡ଼ା ସତ କ'ଣ ଆମେ ଜାଣିଛେ, ଏ ସିଟ୍ ଗୋଟିଏ ବସିବା ସ୍ଥାନ, ଫର୍ ରାଇଡ଼ିଂ ଅନ୍ ଦି ବ୍ୟାକ୍ ଅଫ୍ ଏଲିଫ୍ୟାଣ୍ଟ ଅର୍ କ୍ୟାମେଲ, ଖେଳେ ହାତୀରେ ପଡ଼େନି,
ଓଟ ପିଠିରେ ମଧ୍ୟ ପଡ଼ିଥାଏ। ଆପଣମାନେ ସବୁ ଦେଖିଥିବେ କେତେବେଳେ ନଈକୂଳେ ଯେଉଁ ସମୁଦ୍ର କୂଳକୁ ଯାଇଥିବେ କେତେବେଳେ ଦେଖିଥିବେ ସେଟା କ'ଣ, ଯେତେବେଳେ ଓଟଟିଏ ଯାଉଥିବ ତା ପିଠିରେ ବସିବା ପାଇଁ ଜଣେ ହୁଅନ୍ତୁ ବା ଦୁଇ ଜଣ ବସିବା ପାଇଁ ଗୋଟେ ଗଦି ପଡ଼ିଥାଏ, ସେ ଗଦିକୁ ଆମେ କ'ଣ କହିଥାଉ, ହାଉ ଡାଜ୍ ବୋଲି କହିଥାଉ। ଅଫନ୍ ଫର୍ ମୋର ଦ୍ୟାନ୍ ୱାନ୍ ପର୍ସନ୍, ଏଇ ଯେଉଁ ଗଦିରେ କେବଳ ଜଣେ ନୁହେଁ, ଜଣେରୁ ମଧ୍ୟ ଅଧିକା ବସିପାରିବେ। ତାହେଲେ ଆମେ ତାକୁ କ'ଣ କହିପାରିବା, ହାଉଡ଼ା କହିପାରିବା। ତାହେଲେ ଏ ସିଟ୍ ଫର୍ ରାଇଡିଂ ଅନ୍ ଦି ବ୍ୟାକ୍ ଅଫ୍ ଦ ଇଲିଫାଣ୍ଟ ଅର୍ ଏ କ୍ୟାମେଲ୍ ଅଫନ୍ ଫର୍ ମୋର ଦ୍ୟାନ୍ ୱାନ୍ ପର୍ସନ୍। ତାପରେ ଆମେ ଯିବା ଷ୍ଟ୍ରଲ୍ ଏବେ ପଡ଼ିଥିଲେ, ଷ୍ଟ୍ରଲିଂ ଡାଉନ୍ ପଡ଼ିଥିଲେ, ଏ ସ୍ଲୋ ରିଲାକ୍ସଡ୍, ଧୀରେ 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 ରିଲାକ୍ସ ହେଇ ଆରାମରେ ଚାଲି ଚାଲି ଯିବାକୁ ଷ୍ଟ୍ରଲ୍ କୁହାଯାଏ। ବା ଲିଜର୍ଲି ୱାକ୍, ଲିଜର୍ଲି ଅର୍ଥ ପୁରା ଆରାମସେ, କୌଣସି ଯେମିତି ବ୍ୟସ୍ତ ବିବ୍ରତ ନାହିଁ, ତାକୁ କ'ଣ କହିବା, ଧୀରେ ଧୀରେ ଚାଲିକି ଯିବା, ଏହାକୁ ଆମେ କହିପାରିବା ଷ୍ଟ୍ରଲ୍ କହିପାରିବା। ବର୍ତ୍ତମାନ ଆମ ବହିର ଯେଉଁ ପ୍ରଥମେ ଦେଇଛି କମ୍ପ୍ରିହେନ୍ସନ୍ ଚେକ୍, ସେଇ କମ୍ପ୍ରିହେନ୍ସନ୍ ଚେକ୍ର ସମସ୍ତ କୋଶ୍ଚିନ୍ ଆନ୍ସର୍କୁ ଆମେ ଅତି ସୁନ୍ଦର ଭାବରେ କରିବା। ଦେଖନ୍ତୁ କ'ଣ ରହିଛି କୋଶ୍ଚିନ୍ ଆନ୍ସର୍, ଫାର୍ଷ୍ଟ କୋଶ୍ଚିନ୍ ଆମ ପାଇଁ ରହିଛି ହୁ ୱାଜ୍ ଟିମୋଦି ଆଣ୍ଡ ହୋୟାର ୱାଜ୍ ଇଟ୍ ଡିସ୍କୋଭର୍ଡ଼। ତାହେଲେ କିଏ ଟିମୋଦି ଥିଲା ଏବଂ କେଉଁଠାରେ ଏହାକୁ ଡିସ୍କୋଭର୍ ଆବିଷ୍କାର କରାଯାଇଥିଲା। ତାହେଲେ ଆନ୍ସର୍ କ'ଣ ଲେଖିବା ଦେଖନ୍ତୁ ସାଙ୍ଗମାନେ, ଟିମୋଦି ୱାଜ୍ ଦ ଟାଇଗର୍ କପ୍, ଟିମୋଦି ଥିଲା ବାଘ ଛୁଆ। ଇଟ୍ ୱାଜ୍ ଡିସ୍କୋଭର୍ଡ଼, ଏହାକୁ ଆବିଷ୍କାର କରାଯାଇଥିଲା ଫ୍ରମ୍ ଦ ଇଣ୍ଟ୍ରିକେଟ୍ ରୁଟ୍ସ, ବୁଦାଳିଆ ଚେର ଅଫ୍ ଏ ବାନିଆନ୍ ଟ୍ରି, ଗୋଟେ ବରଗଛର। ଇନ୍ ଦ ହଣ୍ଟିଂ ଏକ୍ସପେଡିସନ୍, ଶିକାର ଅଭିଯାନରେ ବରଗଛର ଚେର ପାଖରୁ ଜେଜେବାପାକୁ କ'ଣ କରିଥିଲେ, ଆବିଷ୍କାର କରିଥିଲେ ବା ପାଇକି ଆଣିଥିଲେ। ଦେଖିବା ନେକ୍ସଟ କୋଶ୍ଚିନ୍, ଦ୍ୱିତୀୟ କୋଶ୍ଚିନ୍ଟି କ'ଣ ରହିଛି, ୱାଇ ଡିଡ୍ ଗ୍ରାଣ୍ଡ ଫାଦର ଆକମ୍ପାନି ଦ ପାର୍ଟି, କାହିଁକି ଜେଜେବାପା କମ୍ପାନୀ ପାର୍ଟି କରିଥିଲେ, ପାର୍ଟିକୁ ସହଯୋଗ କରିଥିଲେ, ଆପଣ ସମସ୍ତେ ଜାଣିସାରିଲେଣି। ଆନ୍ସର୍ଟି କ'ଣ ହେବ ଦେଖନ୍ତୁ, ଗ୍ରାଣ୍ଡ ଫାଦର ଆକମ୍ପାନିଏଡ୍ ଦ ପାର୍ଟି, ଏଇ ଯେଉଁ ପାର୍ଟିକୁ ଆକମ୍ପାନିଏଡ୍ କାହିଁକି ହେଲା, ଡିଡ୍ ଗ୍ରାଣ୍ଡ ଫାଦର ଲାଗିଛି ଆକମ୍ପାନୀ, ଡିଡ୍ ଆମେ ଜାଣିଛେ ପାଷ୍ଟ ଟେନ୍ସ, ଏବଂ ଆନ୍ସର୍ ଲେଖିଲା ବେଳେ ଆମେ ତାକୁ ଭି ଟୁ ଭର୍ବ ଟୁ କରିକି ଲେଖିବା। ତାହେଲେ ଆକମ୍ପାନୀର ଭର୍ବ ଟୁ କ'ଣ ହେଇଯିବ ଆମର, ଆକମ୍ପାନିଏଡ୍, ଗ୍ରାଣ୍ଡ ଫାଦର ଆକମ୍ପାନିଏଡ୍, ଜେଜେବାପା ଆକମ୍ପାନୀ କରିଥିଲେ ଦି ପାର୍ଟି, ଏଇ ଯେଉଁ ଶିକାରୀ ଦଳକୁ, ବିକଜ୍ କାହିଁକି ନା ହି ନ୍ୟୁ, ସେ ଜାଣିଥିଲେ ଦି ଫରେଷ୍ଟ ଅଫ୍ ଦ ଶିୱାଲିକ୍ ହିଲ୍, ଯେଉଁ ଶିୱାଲିକ୍ ହିଲ୍ର ଜଙ୍ଗଲ ପାହାଡ଼ଟିକୁ ଭଲ ଭାବେ, ଯେଉଁ ଶିୱାଲିକ୍ ହିଲ୍ ପାହାଡ଼ରେ ଥିବା ଜଙ୍ଗଲ ଗୁଡ଼ିକୁ ଭଲ ଭାବରେ ଜାଣିଥିଲେ, ବେଟର ଦ୍ୟାନ୍ ମୋଷ୍ଟ ପିପୁଲ, ଅନ୍ୟ ଲୋକମାନଙ୍କ ଠାରୁ ଭଲ ଭାବରେ ଇଏ ଜାଣିଥିଲେ, ସେଥିପାଇଁ ଇଏ ଯେଉଁ ପାର୍ଟିକୁ ଆକମ୍ପାନୀ କରିଥିଲେ, କ'ଣ କରିଥିଲେ, ସହଯୋଗ କରିଥିଲେ, ସାହାଯ୍ୟ ସହଯୋଗ କରିଥିଲେ, ଇନଫର୍ମେସନ୍ ଦେଉଥିଲେ। ତୃତୀୟ କୋଶ୍ଚିନ୍ଟି କ'ଣ ରହିଛି ସାଙ୍ଗମାନେ ଦେଖନ୍ତୁ, ଦି ରାଇଟର୍ ସେଜ୍ ଦ୍ୟାଟ୍ ଦି କ୍ୟାମ୍ପ ୱାଜ୍ ଭେରି ସ୍ପ୍ଲେଣ୍ଡିଡ଼, ହ୍ୱାଏ, ଏ କ୍ୟାମ୍ପଟି ବହୁତ ସ୍ପ୍ଲେଣ୍ଡିଡ଼ ଥିଲା, ଇମ୍ପ୍ରେସିଭ୍ ଥିଲା, ଏକ୍ସେସିଭ୍ଲି କଷ୍ଟଲି ଥିଲା, କାହିଁକି ଏ କଥା ରାଇଟର୍ କହିଛନ୍ତି ସେ ବିଷୟରେ ଜାଣିବା। ଦେଖନ୍ତୁ ନା, ଦି କ୍ୟାମ୍ପ ୱାଜ୍ ଭେରି ସ୍ପ୍ଲେଣ୍ଡିଡ଼, କ୍ୟାମ୍ପଟି ବହୁତ ମାନେ କ'ଣ ଥିଲା, ଖର୍ଚ୍ଚ ବହୁଳ ଥିଲା, ବିକଜ୍ କାରଣ ଦେୟର ସେଠାରେ ଥିଲେ ହଟ୍ ୱାଟର୍ ପେଡ୍ସ, ଅନେକ ଗୁଡ଼ିଏ ଗରମ ପାତ୍ର ଥିଲା, ଫିଙ୍ଗର ଗ୍ଲାସେସ୍, ପାଣି ପିଇବା ପାଇଁ ଫିଙ୍ଗର ଗ୍ଲାସେସ୍ ଥିଲା, ଏବଂ 7 or 8 କୋର୍ସେସ୍, ଦିନକୁ 7 or 8 ପ୍ରକାରର ଖାଇବା ପିଇବା ହେଉଥିଲା ଇନ୍ ଦ ଟେଣ୍ଟ ଇନ୍ ଦ ଜଙ୍ଗଲ। ସୋ ସେଥିପାଇଁ ଦି ରାଇଟର୍ ସେ ଦ୍ୟାଟ୍ କହିଛନ୍ତି କ୍ୟାମ୍ପ ୱାଜ୍ ଭେରି ସ୍ପ୍ଲେଣ୍ଡିଡ଼। ବୁଝିଗଲା ସାଙ୍ଗମାନେ, ଆମେ ଦେଖିବା ନେକ୍ସଟକୁ। 4 କୋଶ୍ଚିନ୍ କ'ଣ ରହିଛି, ହୁ ଡିସ୍କୋଭର୍ ଦି ଟାଇଗର୍ କପ୍, କିଏ ଟାଇଗର୍ କପ୍କୁ ଡିସ୍କୋଭର୍ କରିଥିଲେ ଆଣ୍ଡ ହୋଏନ୍, କେତେବେଳେ ଡିସ୍କୋଭର୍ କରିଥିଲେ। ତାହେଲେ ଆନ୍ସର୍ ହେଇଯିବ ଟିମୋଦି ୱାଜ୍ ଡିସ୍କୋଭର୍ ବାଏ ଟିମୋଦି, ବାଘ ଛୁଆଟିର ନାମ ନା ଟାଇଗର୍ କପ୍ଟିର ନାମ, ଏଇ ଯେଉଁ ଟିମୋଦିକୁ ଆବିଷ୍କାର କରାଯାଇଥିଲା ବାଇ ଦ ଗ୍ରାଣ୍ଡ ଫାଦର, ଜେଜେବାପାଙ୍କ ଦ୍ୱାରା, ୱାଇଲ୍ଡ ଷ୍ଟ୍ରଲିଂ ଡାଉନ୍, ଯେତେବେଳେ ସେ ଧୀରେ ଧୀରେ ଚାଲି ଚାଲିକି ଆସୁଥିଲେ, ଲିଜର୍ଲି ୱାକ୍ କରି କରିକି ଆସୁଥିଲେ ଦି ଫରେଷ୍ଟ ପାଥ୍, ଏଇ ଯେଉଁ ଫରେଷ୍ଟ ବାଟରେ, ଜଙ୍ଗଲ ବାଟରେ, ଫ୍ରମ୍ ଦ ରେଷ୍ଟ ଅଫ୍ ଦ ପାର୍ଟି, ବଳକା ଅନ୍ୟ ପାର୍ଟି ଦଳମାନଙ୍କ ଠାରୁ ପଛରେ ସେ କ'ଣ କରୁଥିଲେ, ଧୀରେ ଧୀରେ ଚାଲି ଚାଲିକି ଆସୁଥିଲେ। ସେତେବେଳେ ସେ କାହାକୁ ପାଇଥିଲେ, ଟିମୋଦିକୁ ସେ ଆବିଷ୍କାର କରିଥିଲେ, ଇଣ୍ଟ୍ରିକେଟ୍ ରୁଟ୍ ଅଫ୍ ଦ ବାନିଆନ୍ ଟ୍ରି ଠାରୁ ପାଇଥିଲେ। ବର୍ତ୍ତମାନ ସାଙ୍ଗମାନେ ଦେଖିବା 5 କୋଶ୍ଚିନ୍ କ'ଣ ରହିଛି, ଡୁ ୟୁ ଥିଙ୍କ୍, ତୁମେ ଭାବୁଛ କି, ଗ୍ରାଣ୍ଡ ଫାଦର୍ ୱାଜ୍ ଭେରି ବୋଲ୍ଡ, ଜେଜେବାପା ଭାରି ବୋଲ୍ଡ ଅର୍ଥ ସାହସୀ, ବୋଲ୍ଡ ତ କ'ଣ, ସାହସୀ ଥିଲେ। ହଁ, ନିହାତି ଭାବେ ଜେଜେବାପା ବହୁତ ସାହସୀ ଥିଲେ। ୱାଏ ଡୁ ୟୁ ଥିଙ୍କ୍ ସୋ, ତୁମେ କାହିଁକି ଭାବୁଛ, ତାହେଲେ ଦେଖନ୍ତୁ ଆନ୍ସର୍ କ'ଣ ହେବ, ଆମେ କହିପାରିବା ୟେସ୍, ଗ୍ରାଣ୍ଡ ଫାଦର୍ ୱାଜ୍ ଭେରି ବୋଲ୍ଡ, ଜେଜେବାପା ବହୁତ ସାହସୀ ଥିଲେ, ବିକଜ୍ କାରଣ ହି ବ୍ରଟ୍ ଦି ଟାଇଗର୍ କପ୍, ସେ ଘରକୁ ଆଣିଥିଲେ ଟୁ ପେଟ୍ ଇନ୍ ଦ ହାଉସ୍। ତାହେଲେ ଟାଇଗର୍ କପ୍କୁ ଘରକୁ ଆଣିଥିଲେ କ'ଣ କରିବା ପାଇଁ, ପୋଷା ବନେଇବା ପାଇଁ। ଗୋଟେ ସାଧାରଣ ଲୋକ କେତେବେଳେ ଘରକୁ ଆଣିପାରିବ ଗୋଟେ ବାଘଟାକୁ ପୋଷା ବନେଇବା ପାଇଁ, କିନ୍ତୁ ଜେଜେବାପା କ'ଣ ଅତ୍ୟନ୍ତ ସାହସୀ ଥିଲେ, ବ୍ରେଭ୍ ଥିଲେ, ସେଥିପାଇଁ ସେ ବାଘ ଛୁଆଟିକୁ ଘରକୁ ଆଣିଥିଲେ ପୋଷା ବନେଇବା ପାଇଁ। ନେକ୍ସଟକୁ ଯିବା 6 କୋଶ୍ଚିନ୍ ଦେଖିବା କ'ଣ ରହିଛି, ହ୍ୱାଟ୍ କାଇଣ୍ଡ ଅଫ୍ ଅ ସ୍ପେସିଆଲ୍ କ୍ୱାଲିଟି ଡିଡ୍ ଦ ଗ୍ରାଣ୍ଡ ଫାଦର୍ ହାବ୍, ଜେଜେବାପାଙ୍କର କେଉଁଟା ସ୍ପେସିଆଲ୍ କ୍ୱାଲିଟି ଥିଲା, ହାଉ ୱାଜ୍ ଗ୍ରାଣ୍ଡ ଫାଦର୍ ଡିଫରେଣ୍ଟ ଫ୍ରମ୍ ଅଦର୍ ମେମ୍ବର୍ସ ଅଫ୍ ଦ ପାର୍ଟି, କିଭଳି ଭାବେ ଜେଜେବାପା ଅନ୍ୟ ମେମ୍ବର୍ମାନଙ୍କ ଦଳଠାରୁ ଅଲଗା ଥିଲେ। ଦେଖନ୍ତୁ ଆନ୍ସର୍ କ'ଣ ହେବ, ନା ଦି ସ୍ପେସିଆଲ୍ କ୍ୱାଲିଟି ଅଫ୍ ଗ୍ରାଣ୍ଡ ଫାଦର୍, ଜେଜେବାପାଙ୍କର ସ୍ପେସିଆଲ୍ କ୍ୱାଲିଟି ଥିଲା ହି ଲଭ୍ଡ ଆନିମଲ୍, ସେ ପଶୁମାନଙ୍କୁ ବହୁତ ଭଲ ପାଉଥିଲେ। ଆପଣମାନେ ସାଙ୍ଗମାନେ ଜାଣିଥିବେ ପଶୁମାନଙ୍କୁ ଯିଏ ବେଶୀ ଭଲ ପାଏ ତାଙ୍କୁ କହନ୍ତି ଜୁଲୋଜିଷ୍ଟ କୁହାଯାଏ, ଜୁଲୋଜିଷ୍ଟ ଯିଏ ପଶୁମାନଙ୍କୁ ବହୁତ ଭଲ ପାଆନ୍ତି, ୱାନ୍ ହୁ ଲଭ୍ସ ଆନିମଲ୍ସ ଭେରି ମଚ୍, ଜୁଲୋଜିଷ୍ଟ କୁହାଯାଏ ତାଙ୍କୁ।
ଦେଖନ୍ତୁ ସେଇଭଳି କ'ଣ ହେଇପାରିବ, ତାହେଲେ ଦି ସ୍ପେସିଆଲ କ୍ୱାଲିଟି ଅଫ୍ ଦ ଗ୍ରାଣ୍ଡ ଫାଦର ୱା ଜେଜେବାପାଙ୍କର ଥିଲା, ହି ଲଭ୍ଡ, ସେ ଭଲ ପାଉଥିଲେ ଆନିମଲ୍ସ, ପଶୁମାନଙ୍କୁ ଭେରି ମଚ୍, ଅତ୍ୟଧିକ ଭଲ ପାଉଥିଲେ। ଗ୍ରାଣ୍ଡ ଫାଦର ୱାଜ୍ ଦ ଓନ୍ଲି ଡିଷ୍ଟିଙ୍କସନ୍, ଗ୍ରାଣ୍ଡ ଫାଦର ହେଉଛନ୍ତି କେବଳ ଜଣେ ବିଭେଦ ବା ଫରକ ଅଫ୍ ଦି ପାର୍ଟି ଦଳର, ହୁ ବ୍ୟାଗ୍ଡ ଏନି ଗେମ୍, ଯିଏ ଗୋଟେ କ୍ୟାପ୍ଚର କରିଥିଲେ ଅତ ଗୋଟେ ବାଘ ଛୁଆକୁ ଡେଡ୍ ହଉ ବା ଆଲାଇଭ୍ ହଉ ଘରକୁ ଆଣିପାରିଥିଲେ, ଫର୍ ବାଇ ଫାଇଣ୍ଡିଙ୍ଗ ଏ ଟାଇଗର, ଅତ ବାଘ ଛୁଆକୁ ପାଇକି ସେ ଘରକୁ ଆଣିଥିବାରୁ ସେ ହେଉଛନ୍ତି କ'ଣ ତାଙ୍କର ଯେଉଁ ପାର୍ଟିମାନଙ୍କ ଠାରୁ ଗୋଟେ ସ୍ୱତନ୍ତ୍ର ଫରକ। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, ଦେଖିବା କ'ଣ ରହିଛି। ସାତ ନମ୍ବର କ୍ୱେଶ୍ଚିନ୍, ଡୁ ୟୁ ଥିଙ୍କ, ତୁମେ ଭାବୁଛ କି ଗ୍ରାଣ୍ଡ ଫାଦର ଉଲି ପେଡ୍ ଦ ଟାଇଗର କବାଟ ହୋମ୍। ସାଙ୍ଗ ଏଇଟା ତୁମ ପାଇଁ ପ୍ରଶ୍ନ, ତୁମେ ଭାବୁଛ କି ଜେଜେବାପା ବାଘଟିକୁ ଘରେ ପାଳିଥିବେ କି ପୋଷିଦେବେ କି? ନିହାତି ଭାବେ। ବିଷୟଟି ନା ସେଇଆ ପରା, ଆମେ ଜାଣିବେ ଟାଇଗର ଇନ୍ ଦ ହାଉସ୍, ତାହେଲେ ଆମେ ଆନ୍ସର କ'ଣ ଦେବା, ୟେସ୍ ଦି ୱି ଥିଙ୍କ ଦ୍ୟାଟ ଗ୍ରାଣ୍ଡ ଫାଦର ଉଲି ପେଡ୍ ଦ ଟାଇଗର କବ୍। ଆ ସାଙ୍ଗମାନେ, ଆମେ ଭିଡ଼ିଓଟିର ଫାର୍ଷ୍ଟ ପାର୍ଟଟିକୁ ଆଲୋଚନା କଲେ, ଆମେ ନେକ୍ସଟ ପାର୍ଟରେ ଆମେ ସେକେଣ୍ଡ ପାରାଗ୍ରାଫଠାରୁ ଆମେ ଆଲୋଚନା କରିବା, ଏବଂ ଭଲ ଭାବରେ ଆଜି ଯେଉଁଭଳି ବୁଝିଲେ ଏହାଠାରୁ ଆହୁରି ଭଲ ଉପାୟରେ ଇଫେକ୍ଟିଭ ୱେରେ କିପରି ଆମେ ବୁଝିପାରିବା ସେ ବିଷୟରେ ଯତ୍ନବାନ ହେବା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଆପଣମାନେ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଏହିଭଳି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି ଯଥାଶୀଘ୍ର। ଆପଣ ମଧ୍ୟ ବହୁତ ଲାଭବାନ ହୋଇପାରିବେ ଏବଂ ପ୍ରିପାରେସନ୍ ଆପଣମାନଙ୍କର ବହୁତ ଭଲ ହୋଇପାରିବ। ରଖୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।